ୟୁକ୍ରେନ୍ ଯୁଦ୍ଧର କରୁଣ ପରିଣତି ଭୋଗିବ ବିଶ୍ୱ, ଆଉ ଖାଇବାକୁ ପାଇବେନି ଲୋକେ। ବିଶ୍ୱରେ ସୃଷ୍ଟି ହେବ ଉତ୍କଟ ଖାଦ୍ୟ ସଙ୍କଟ। ଏହି ଦୁଇ ଦେଶରୁ ଖାଦ୍ୟଶସ୍ୟ ଅନ୍ୟତ୍ର ସ୍ଥାନାନ୍ତର ହୋଇପାରୁନଥିବାରୁ ଆକାଶ ଛୁଆଁ ହେବ ଦରଦାମ। ଗରିବ ଦେଶରେ କ୍ଷୁଦା ସମସ୍ୟା ବଢ଼ିବ, ଦେଖାଦେବ ରାଜନୈତିକ ଅସ୍ଥିରତା। ରୁଷ ୟୁକ୍ରେନ୍ ଯୁଦ୍ଧ ଥମିବାର ନାଁ ଧରୁନଥିବା ବେଳେ କିଛି ଏପରି ଆକଳନ କରିଛନ୍ତି ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ। ଉଭୟ ରୁଷ ଓ ୟୁକ୍ରେନ୍ ବିଶ୍ୱର ଏକ ତୃତୀୟାଂଶ ଗହମ, 70% ସୂର୍ଯ୍ୟମୁଖୀ ତେଲ ଓ ସିଂହଭାଗ ମକା ଆମଦାନୀ କରେ। ରୁଷ ବିପୁଳ ପରିମାଣରେ ସାର ମଧ୍ୟ ରପ୍ତାନୀ କରିଥାଏ। ୟୁକ୍ରେନ୍ ଶସ୍ୟ ଉପରେ ବିଶ୍ୱର 40 କୋଟି ଲୋକ ନିର୍ଭରଶୀଳ। ଯୁଦ୍ଧ ଯୋଗୁଁ ଏସବୁ ସାମଗ୍ରୀର କାରବାର ଆଉ ସମ୍ଭବ ହେଉନାହିଁ। ୟୁକ୍ରେନ୍ରୁ ଖାଦ୍ୟଶସ୍ୟ ବାହାରକୁ ପଠାଇବା ଲାଗି ଏକ ସୁରକ୍ଷିତ ପଥ ଆବିଷ୍କାର କରିବା ପାଇଁ ଆଲୋଚନା ହୋଇଥିଲେ ସୁଦ୍ଧା ସେଥିରେ ବିଶେଷ ଅଗ୍ରଗତି ହେଉନାହିଁ। ଖାଦ୍ୟ ଓ କୃଷି ସଂଗଠନ ଆକଳନ କରିଛି ଯେ ଚଳିତ ବର୍ଷ 41 ଦେଶର 18.1 କୋଟି ଲୋକ ଗୁରୁତର ଖାଦ୍ୟ ସଙ୍କଟର ସାମ୍ନା କରିବେ। କରୋନା ମହାମାରୀ, ଖରାପ ପାଣିପାଗ ସ୍ଥିତି, ଆମେରିକା ଓ କାନାଡ଼ାରେ ଗହମ ଫସଲ ନଷ୍ଟ, ବ୍ରାଜିଲରେ ସୋୟାବିନ୍ ଫସଲ ଅମଳ ହ୍ରାସ, ଆଫ୍ରିକାରେ ମରୁଡ଼ି, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଓ ସାର ମହଙ୍ଗା ହୋଇଥିବାରୁ କୃଷି ଉତ୍ପାଦନ ପ୍ରଭାବିତ ହୋଇଛି। ଏହାର ପ୍ରଭାବରେ ଚଳିତ ବର୍ଷ ଗହମ ଦାମ 45% ଓ ଖାଇବା ତେଲ ଦାମ 41% ବୃଦ୍ଧି ପାଇଛି। ବିଗିଡ଼ି ଯାଇଛି ମଧ୍ୟବିତ୍ତ ଓ ଗରିବ ପରିବାରଙ୍କ ମାସିକିଆ ବଜେଟ୍। ୟୁନିସେଫ୍ ସତର୍କ କରାଇଛି ଯେ ଯଦି ରୁଷ ୟୁକ୍ରେନ୍ ଯୁଦ୍ଧର ସମାଧାନର ବାଟ ବାହାର କରା ନଯାଏ ତେବେ ସୋମାଲିଆର 2 ଲକ୍ଷ ଲୋକଙ୍କ କ୍ଷୁଦାଜନିତ ମୃତ୍ୟୁ ହେବ। ସୁଦାନର ଓ ୟେମେନ୍ର 3 କୋଟି ଲୋକ ଗୁରୁତର କ୍ଷୁଦା ସଙ୍କଟର ସାମ୍ନା କରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।